ମୋର ମେନ୍ ଭିଡ଼ିଓ ବନେଇବାର ହେଲା, ଯେଉଁମାନେ ମୋତେ କୁହନ୍ତି, ତୋତେ ତୋ ରାଗ ଖାଇଯିବ, ତୋତେ ତୋ ଜିଦି ଖାଇଯିବ, ତୋତେ ଇଏ ଖାଇଯିବ, ତୋତେ ସିଏ ଖାଇଯିବ, ତୋତେ ଏମିତି କରିବେ, ତୋତେ ସେମିତି କରିବେ, ସେଇମାନଙ୍କୁ ମୁଁ ଖାଲି କହିବି, ତମେମାନେ କରୁଥିଲ କ'ଣ? ତମେ ବି ତ ମୋ ଜୀବନ ଖାଇଗଲ। ଗୋଟେ ଜାଗାରେ ବାହାଘର ଜଣେ ହେଇଥିଲା, ତାକୁ ପୁଣି ବାହାଘର କରିକି ମୋ ଜୀବନ ଖାଇଦେଲ। ତମେ ସବୁ ଜାଣିଥିଲ, କିନ୍ତୁ ମୋତେ ତମେ ଲୁଚେଇଥିଲ। ଷ୍ଟିଲ୍ ଫାଇନ୍, ଯିଏ ବି ଯାହାକୁ ବି ବାହା ହେଲି, ସିଏ ବି ମୋତେ ଲୁଚେଇଥିଲା। 2 ବର୍ଷ ପରେ ମୁଁ ଜାଣିଲି। ଷ୍ଟିଲ୍ ସେ ମାନିବାକୁ ନାରାଜ। ସେ ଜିନିଷ ଯଦି ଆକ୍ସେପ୍ଟ କରିକି ଆମେ ଆଗକୁ ବଢ଼ିପାରିବା, କିନ୍ତୁ ନା, ସେଇ ଭୁଲ ବାରମ୍ବାର ବାରମ୍ବାର ବାରମ୍ବାର। ଛାଡ଼ିଦିଅ। ଯେତେବେଳେ ସେଠି ରହିଲି, ଯଦି ଅସୁବିଧା ହେଲା, ତୁ ତୁମ ଘରକୁ ପଳା। ଆମ ଘରେ ମୁଁ ଯେତେବେଳେ ରହିଲି, ବାପ ଘରେ, ଏଠି ରହିବା ତୋର ଦରକାର ନାହିଁ। ଯଦି ପ୍ରୋବ୍ଲେମରେ କାହାକୁ ହେଲ୍ପ ମାଗିଦେଲ, ଯଦି ତୁମ କ୍ୟାରେକ୍ଟର ଖରାପ, ତୁମେ ଖରାପ ହେଇଗଲ, ଠିକ୍ ଅଛି, ଷ୍ଟିଲ୍ ଫାଇନ୍, ପାସ୍। ଯଦି ନିଜେ ନିଜର ସ୍ୱାଭିମାନକୁ ବଡ଼ ଭାବୁଥିବ, ତାହେଲେ ମୋ ଭଳିଆ ସେ ଘରୁ ଚାଲି ଆସିବା ଭଲ। ଆଣ୍ଡ ମୁଁ ବହୁତ ଶାନ୍ତିରେ ଅଛି। ଗୋଟେ ଛୁଆକୁ ଧରିକି ଏ ଘର ସେ ଘର, କୁକୁର ଛୁଆ ବିଲେଇ ଛୁଆ ଯେମିତି ଜାକିକି ଛୁଆକୁ ଏ ଘର ସେ ଘର ହୁଅନ୍ତି, ମୁଁ ଏମିତି ଚାଲିଲି। 7 ବର୍ଷ ଉପରେ ହେଇଗଲା, ବହୁତ ହେଇଗଲା। ବାସ୍, ନିଜ ଘରକୁ ପଳେଇ ଆସିଲି। ଘର ତ କରିପାରିବିନି ଏବେ, ବଟ୍ ମୁଁ ଜାଣିଛି ଭଗବାନ ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ଏ ଘରେ ମୁଁ ବହୁତ ଶାନ୍ତିରେ ଅଛି। ଇଚ୍ଛା ହେଲେ ରୋଷେଇ କରୁଛି, ଇଚ୍ଛା ହେଲେ କରୁନି। ମା ପୁଅ କ'ଣ ଟିକେ ଖାଇ ଦେଉଛୁ, କ'ଣ ଟିକେ ମଗେଇ ଦେଉଛୁ ଆରାମସେ। ନା ଜଲ୍ଦି ଉଠିଲେ କେହି କହିବାର ନାହିଁ, ଲେଟ୍ ଉଠିଲେ ବି କହିବାର ନାହିଁ। ଲେଟ୍ ତ ଇଭିନ୍ ମୋର ବି ହୁଏନି, କାରଣ ତା'ର ଯେହେତୁ ସ୍କୁଲ, ସେ ବି ଜଲ୍ଦି ଉଠେ, ମୁଁ ବି ଜଲ୍ଦି ଉଠେ। ଅର୍ଲି ମର୍ଣ୍ଣିଂ ଆମେ ଉଠିଯାଉ। କେବଳ ମୋତେ ସେମାନଙ୍କୁ ଦେଖିବାର ଅଛି, ମୋ ଜିଦି, ମୋର ସ୍ୱାଭିମାନ, ମୋର ସମ୍ମାନଟା ମୋ ପାଇଁ କେତେ ବଡ଼। ସମୟ ବେଳେବେଳେ ହୁଏନି ବନେଇବା ପାଇଁ ଭିଡ଼ିଓ, କାରଣ ମୋର ଟ୍ୟୁସନ୍ ରହିଯାଏ, ଅନଲାଇନ୍ କାମ ବି ରହିଯାଏ, ତାପରେ ଛୁଆ, ତାପରେ ଘର କାମ। ଏମିତି ତ କେହି ନାହିଁ କି ମୋର କିଏ କରିଦେବ ବୋଲି। ତ ନିଜେ ସବୁ କରିବାକୁ ପଡ଼ିବ। ରୋଷେଇ ଠାରୁ ଆରମ୍ଭ କରି ଛୁଆର ଯାହା ବି, ଛୁଆର ମୋର ଯାହା ବି, ମାର୍କେଟିଂ ଠାରୁ ଆରମ୍ଭ କରି ଏକ୍ସ ୱାଇ ଜେଡ଼୍ ଯାହା ବି ହେବ, ମୋତେ କରିବାକୁ ପଡ଼ିବ, କାରଣ ଛୁଆ ଏବେ ବହୁତ ଛୋଟ। ମୁଁ କେବଳ ସେମାନଙ୍କୁ ଏତିକି କହିବି, ମୋତେ ତୁମେମାନେ ଯେଉଁ ଷ୍ଟେଜ୍ରେ ଆଣିକି ଛିଡ଼ା କରେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକି? କାରଣ ମୁଁ ଆଟଲିଷ୍ଟ ମୋ ନିଜକୁ ଜାଣିପାରିବି। ମୁଁ ଯେତିକି ଜାଣିଛି, ସେତିକି ଜିନିଷ ୟୁଟିଲାଇଜ୍ କରିବି। ତା ଯାହା ବି ଶିଖିଲି, ତାଠୁ ପୁଣି ଆଉ ଟିକେ ଅଧିକା ଶିଖିବା ପାଇଁ ଚେଷ୍ଟା କରିବି। ମୁଁ ବୋଧେ ଆମ ଘରର ପ୍ରଥମ ଝିଅ, ନାଇଁ, ମୁଁ ଆମ ଘରର ପ୍ରଥମ ଝିଅ, ଯିଏକି ନିଜ ଇଚ୍ଛାରେ ଘରୁ ଗୋଡ଼ କାଢ଼ିକି କିଛି କରିବା ପାଇଁ ଆଗକୁ ବାହାରିଛି, କିଛି ହେବା ପାଇଁ ଆଗକୁ ବାହାରିଛି, ନିଜ ଜିଦିରେ, ନିଜର ଆତ୍ମସମ୍ମାନରେ। ଆଉ ମୁଁ ଜାଣିଛି ମୁଁ ଏଇଟା କରିବି, ଡେଫିନେଟଲି କରିବି, ଆଜି ନହେଲେ କାଲି କରିବି। କିନ୍ତୁ ଏଇ ଭିଡ଼ିଓଟା ମୁଁ କେବଳ ଏଥିପାଇଁ କୁହେ ଯେ ହଁ, ଜାଣନ୍ତୁ ସେମାନେ ମୁଁ କ'ଣ କରୁଛି, କ'ଣ ନ କରୁଛି, କ'ଣ ପାଇଁ ଅଛି, କେମିତି ଅଛି। ଏଗୁଡ଼ା ତ ଆଟଲିଷ୍ଟ ସେମାନେ ଜାଣିବା କଥା, କାରଣ ନ ଜାଣିକି ତ ବହୁତ କଥା କହିସାରିଲେଣି। ଯାହା ମୋର ଫେସବୁକ୍ ଆଇଡ଼ିରେ ଅଛି କମେଣ୍ଟ, ଷ୍ଟିଲ୍ ମୁଁ କାଟି ନାହିଁ କି କାଟିବିନି। କାରଣ ମୁଁ ଯଦି କାଟିଦେବି, ଯେତେବେଳେ ମୁଁ ସକ୍ସେସ୍ ପାଇବି, ସେତେବେଳେ ସେ ଆଇଡ଼ି ଆଉ ଆଇଡ଼ିର ମେସେଜ୍ ଗୁଡ଼ା ସବୁ ଦେଖିକି ହସ ତ ମୋତେ ନିଶ୍ଚୟ ଲାଗିବ। ଟିଲ୍ ସେ ପର୍ଯ୍ୟନ୍ତ ମୋର କମେଣ୍ଟ ରହିବ ସେଇ ଫଟୋରେ, ଚାହିଁଲେ ଦେଖିପାରିବେ ମୋର ଆଇଡ଼ି। କେବଳ ସେଇମାନଙ୍କୁ ଦେଖିବା ପାଇଁ, ମୁଁ କ'ଣ କରୁଛି, କ'ଣ ନ କରୁଛି, ସେମାନଙ୍କୁ ମୋର ଡେଲି ଅପଡ଼େଟ୍ ଦେବା ପାଇଁ ମୁଁ ୟୁଟ୍ୟୁବଟା, ମୋର ୟୁଟ୍ୟୁବ୍ ମାଧ୍ୟମରେ ମୁଁ ସେମାନଙ୍କୁ କହୁଛି। ଦେଖିବେ କି ନ ଦେଖିବେ, ସେମାନଙ୍କ ଉପରେ ଡିପେଣ୍ଡ। ବଟ୍ ମୁଁ ଜାଣିଛି, ଯଦି ଫେକ୍ ଆଇଡ଼ି କରିକି ମୋତେ ଗାଳି ହେଇପାରୁଛି, ତାହେଲେ ଫେକ୍ ଆଇଡ଼ି କରିକି ବି ସେମାନେ ମୋତେ ଦେଖୁଥିବେ। ଆଣ୍ଡ ଏଇଟା 100% ସିଓର। ଲାଇଫ୍ରେ ଆଗକୁ କ'ଣ ହେବ, କେମିତି ହେବ, କାହିଁକି ହେବ, ଏଇଟା ତ ମୁଁ ନିଶ୍ଚିନ୍ତ କହିବି। ସବୁଦିନ ଅପଡ଼େଟ୍ ଆସୁଥିବି, କିନ୍ତୁ କାମ ମଝିରେ ବେଳେବେଳେ ଆସିଥାଇପାରେ, ନ ଆସିଥାଇପାରେ। ତଥାପି ଚେଷ୍ଟା କରିବି ମୋର ଅପଡ଼େଟ୍ ସବୁବେଳେ ଦେବା ପାଇଁ ଆଉ ସେଇ ଲୋକମାନଙ୍କୁ ଜଣାଇବା ପାଇଁ, ଯେଉଁ ଲୋକମାନେ କହିଥିଲେ, ତୋ ଜୀବନରେ ତୁ କିଛି କରିପାରିବୁନି।